ସାଇକୋଲୋଜି କହିଥାଏ ଯେକୌଣସି ଭାଉଜମାନଙ୍କ ନଜରରେ ସେକ୍ସ ମାଷ୍ଟର ବନିବା ପାଇଁ ହେଲେ ସେକ୍ସ କରିବା ସମୟରେ ଏହି ତିନୋଟି କାମ ଆମକୁ ନିଶ୍ଚୟ କରିବାକୁ ପଡ଼ିବ। ତାହା ହେଉଛି ସର୍ବପ୍ରଥମେ କମ୍ ସେ କମ୍ ଅଧଘଣ୍ଟାଏ ପର୍ଯ୍ୟନ୍ତ ସବୁ ଅଙ୍ଗ ସହିତ ରୋମାନ୍ସ କରିବାକୁ ହେବ। ଦ୍ୱିତୀୟରେ ତାଙ୍କର ବିଆକୁ ଜିଭ ଲଗାଇ ଭଲ ଭାବରେ ଚାଟିବାକୁ ପଡ଼ିବ। ତୃତୀୟରେ 5ରୁ 6ଟି ପୋଜିସନରେ ଧୀରେ ଧୀରେ ରହି ଗେହିବେ ଆଉ ଦେଖିବେ ସେହି ମହିଳା କେମିତି ଆପଣଙ୍କର ଦିବାନୀ ହୋଇଯିବେ। ସାଇକୋଲୋଜି କହିଥାଏ ସେକ୍ସ ମୁଭି ଆମ ମସ୍ତିଷ୍କକୁ ସେହିଭଳି ଭାବରେ ଡ୍ୟାମେଜ୍ କରିଥାଏ ଯେଉଁଭଳି ଭାବରେ କୌଣସି ଡ୍ରଗ୍ସ କରିଥାଏ। ଏହି ଦୁଇଟି ଯାକ ଅଭ୍ୟାସ ଆମ ମସ୍ତିଷ୍କକୁ ପାଖାପାଖି ସମାନ ସ୍ତରରେ ଡ୍ୟାମେଜ୍ କରିଥାଏ। ସାଇକୋଲୋଜି କହିଥାଏ ମହିଳାମାନଙ୍କ ପାଇଁ ଲିଙ୍ଗର ସାଇଜ୍ ଠାରୁ ବି ଅଧିକ ଏହା ଜରୁରୀ ହୋଇଥାଏ କି ପୁରୁଷ ତାଙ୍କୁ କେତେ ଭଲ ପାଉଛନ୍ତି। ସାଇକୋଲୋଜି କହିଥାଏ ଯେଉଁ ମହିଳାମାନଙ୍କର ପୁରୁଷ ମିତ୍ର ଅଧିକ ଥାଆନ୍ତି ସେମାନଙ୍କର ଜୀବନ ବହୁତ ଭଲ ଓ ଟେନସନ୍ ଫ୍ରିରେ ବିତିଥାଏ। ସାଇକୋଲୋଜି କହିଥାଏ 34 ମିନିଟ୍ କଥାବାର୍ତ୍ତା କରିବା ପରେ ଗୋଟେ ମହିଳା ପ୍ରଥମରୁ ଜାଣି ଯାଇଥାନ୍ତି କି ପୁରୁଷ ତାଙ୍କ ସହିତ ଲଙ୍ଗ୍ ରିଲେସନସିପ୍ରେ ରହିବାର ସମ୍ଭାବନା ଅଛି କି ନାହିଁ। ସାଇକୋଲୋଜି କହିଥାଏ ପୁରୁଷ କେବଳ ନିଜ ଖରାପ ସମୟରେ ଗୋଟେ ମହିଳାର ସାଥୀ ଚାହିଁଥାଏ ଓ ଭଲ ସମୟ ଆସିବା ପରେ ତାଙ୍କୁ ନିଜ ପରିବାର ଦେଖାଯାଇଥାଏ। ସାଇକୋଲୋଜି କହିଥାଏ ଯଦି ଆପଣ କୌଣସି ଅଜଣା ମହିଳାର ସ୍ତନକୁ ବାରମ୍ବାର ଦେଖୁଛନ୍ତି ତେବେ ଏହି କଥା ସେହି ମହିଳାକୁ ଆପେ ଆପେ ଜଣା ପଡ଼ିଯାଇଥାଏ କି ଆପଣ ତାଙ୍କ ସ୍ତନକୁ ଦେଖୁଛନ୍ତି ବୋଲି ଓ ସେମାନେ ଗୋଟେ ଥର ଆପଣଙ୍କ ଆଡ଼କୁ ନିଶ୍ଚୟ ଚାହିଁକି ଦେଖିଥାନ୍ତି। ସାଇକୋଲୋଜି କହିଥାଏ ଯେତେବେଳେ ଆପଣ ଏକୁଟିଆ ରହିବାର ଖୁସି ଅନୁଭବ କରିଥାନ୍ତି ସେତେବେଳେ ସମସ୍ତେ ଆପଣଙ୍କ ପାଖରେ ରହିବା ପାଇଁ ମନ ବଳାଇବାକୁ ଲାଗିଥାନ୍ତି। ସାଇକୋଲୋଜି କହିଥାଏ ପରିବର୍ତ୍ତନ ବିନା ପ୍ରଗତି ଅସମ୍ଭବ ହୋଇଥାଏ। ଯେଉଁମାନେ ନିଜ ମନକୁ ବଦଳାଇ ପାରନ୍ତି ନାହିଁ ସେମାନେ କେବେ ବି କିଛି ବଦଳାଇ ପାରନ୍ତି ନାହିଁ। ସାଇକୋଲୋଜି କହିଥାଏ ଯେଉଁମାନଙ୍କ ଜୀବନ ସ୍ଥାୟୀ ପ୍ରେମ ଥାଏ ତାଙ୍କ ପ୍ରଫେସନାଲ ଜୀବନ ବହୁତ ସଫଳ ହୋଇଥାଏ। ଏହିଭଳି ଲୋକମାନେ ଅଧିକ ଟଙ୍କା କମାଇଥାନ୍ତି, ପ୍ରମୋସନ୍ ପାଇଥାନ୍ତି ଓ ନିଜ ଜୀବନରେ ଖୁସିରେ ରହିଥାନ୍ତି।